ନାଇଁ ଅସୁବିଧା ତ ବହୁତ ହେଇଛି କାହିଁକିନା ଆମେ ଦୁଇ ଜଣ ଆମେ ସାଙ୍ଗ ଆମେ ଆପ୍ଲାଏ କରିଥିଲୁ ସେପ୍ଟେମ୍ବର ଫାର୍ଷ୍ଟରେ ତାର ସେପ୍ଟେମ୍ବର ତିରିଶରେ ପଡ଼ିଲା ଏପର୍ଯ୍ୟନ୍ତ ସ୍ଲଟ୍ ମିଳୁନି। ମୁଁ ତ ନିଜେ ସ୍ଲଟ୍ ବୁକିଂ କରିଛି, ମୋତେ ଅକ୍ଟୋବର 25ରେ ମୋର ସ୍ଲଟ୍ ମିଳିଛି, କିନ୍ତୁ ସେଠି କ'ଣ କହୁଛନ୍ତି ନା ଆମର ଅକ୍ଟୋବର 1ରୁ ଆପଣଙ୍କର ଚେକିଂ ଆରମ୍ଭ ହବ। ହେଲେ ସରକାର ସୁଧାରିବା ଦରକାର, ଯଦି ନ ସୁଧାରିବେ ଯଦି ଫାଇନ୍ କରିବେ ଯେଉଁ ମୋଟା ଆଙ୍କାରେ ଯେଉଁ କହିନି ସରକାର ତାଙ୍କର ଲାଭ ପାଇଁ ନିହାତି ପକ୍ଷେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ବାଲେଶ୍ୱର ଓ ବ୍ରହ୍ମପୁର, ଜୟପୁର ଓ ସମ୍ବଲପୁର ସବୁଠି ଗାଡି ଚାଳକଙ୍କ ଟେନସନ ବଢାଇଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟର ଡେଡ୍ଲାଇନ। ନମ୍ବର ପ୍ଲେଟର ଶେଷ ଅଙ୍କ 1234 ଥିଲେ ଡେଡ୍ଲାଇନ ହେଉଛି 30 ସେପ୍ଟେମ୍ବର, ଅର୍ଥାତ 30 ତାରିଖ ଭିତରେ ବୁକିଂ ନ କଲେ ଗଣିବାକୁ ପଡ଼ିବ ଫାଇନ୍। ଗାଁ ଗହଳିର ଅନେକ ଲୋକ ଏବେ ବି ସ୍ଲଟ୍ ବୁକିଂର ବ୍ୟବସ୍ଥା ବିଷୟରେ ଅଜ୍ଞ। ଏପରି ସ୍ଥିତିରେ ସାଧାରଣ ଲୋକଟିଏ ହାଇ ସିକ୍ୟୁରିଟି ନମ୍ବରକୁ ନେଇ ସରକାରକୁ ପଚାରୁଛି ଅନେକ ପ୍ରଶ୍ନ। ସଚେତନ ଲୋକମାନଙ୍କୁ ନ କରିକି ଲୋକଙ୍କୁ ବାଧ୍ୟ କରାହଉଛି ଯେ ଆପଣ ଏତିକି ପଇସା ଖର୍ଚ୍ଚ କରିକି ଗୋଟେ ହାଇ ସିକ୍ୟୁରିଟି ପ୍ଲେଟ୍ ଲଗାନ୍ତୁ। ମୁଁ ଆଜି ପର୍ଯ୍ୟନ୍ତ ମୁଁ ଜଣେ ଆଡ଼ଭୋକେଟ୍ ହେଇକି ବୁଝିପାରୁନି ଯେ ସେ ହାଇ ସିକ୍ୟୁରିଟି ଖାଲି ପ୍ଲେଟ୍ଟା ଲଗାଇଦେଲେ ଯେ ମୋ ଗାଡ଼ି କେତେ ସୁରକ୍ଷିତ ହେବ, ମୁଁ କେତେ ସୁରକ୍ଷିତ ହେବ, ଏ କଥା ମୁଁ ବୁଝିପାରୁନି। ସିକ୍ୟୁରିଟି ଟେକ୍ନିକାଲି କ'ଣ, କୌଣସି ଗୋଟେ ଯଦି ଚିପ୍ସ ଫିପ୍ସ ଥିବ ତା ଭିତରେ ତାହେଲେ ସେଟା ଚୋରି ହେଇଗଲେ ମାନେ ତାକୁ ପୋଲିସ କଣ୍ଟ୍ରୋଲ ରୁମ୍ ହଉ ବା କେଉଁଠି ହଉ ଯେଉଁଠି ସର୍ଭର ଥିବ ସେମାନେ ତାକୁ ଟ୍ରାକ୍ କରିକି ଧରିବେ, ଏଇଟା ତ ହାଇ ସିକ୍ୟୁରିଟି। ଆଉ ଇଏ ପ୍ଲେଟ୍ର ଖାଲି ଡିଜାଇନ୍ ଚେଞ୍ଜ କରିଦେଲେ ସେଇଟା କ'ଣ ହାଇ ସିକ୍ୟୁରିଟି, ମୁଁ ତ ବୁଝିପାରୁନି। ଏବେ ଆସନ୍ତୁ ଦେଖିବା ବାଲେଶ୍ୱର ସ୍ଥିତି। ପୁରା ଜିଲ୍ଲାରେ ମୋଟ 5 ଲକ୍ଷ ଗାଡ଼ି ଅଛି, ତା ଭିତରୁ 1234 ଶେଷ ଅଙ୍କ ଥିବା ଗାଡ଼ି ସଂଖ୍ୟା 1,60,000। ଏବେ ସୁଦ୍ଧା ଏହାର ମାତ୍ର 40% ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ଲାଗିପାରିଛି। ସବୁ ଜିଲ୍ଲାରେ ଏହି ସମସ୍ୟା, ଗ୍ରାମାଞ୍ଚଳରେ ସ୍ଥିତି ଆହୁରି ଖରାପ। ଏପଟେ ବ୍ୟବସ୍ଥା ନ କରି ଡେଡ୍ଲାଇନ୍ ଧାର୍ଯ୍ୟକୁ ନାପସନ୍ଦ କରିଛନ୍ତି ହାଇକୋର୍ଟ। ରାଜ୍ୟର ସମସ୍ତ ଲୋକଙ୍କ ପାଖରେ ଅନଲାଇନ୍ ବ୍ୟବସ୍ଥା ନାହିଁ, ତେଣୁ ସବୁଠି ସବୁ ଲୋକ ଅନଲାଇନ୍ରେ ସ୍ଲଟ୍ ବୁକିଂ କରିବା ସମ୍ଭବ ନୁହେଁ। ସୂଚନା ଅନୁସାରେ ରାଜ୍ୟରେ ଅଛି ପ୍ରାୟ 80 ଲକ୍ଷ ଗାଡ଼ି, ବର୍ଷକ ଭିତରେ ମାତ୍ର 7 ଲକ୍ଷ ଗାଡ଼ିରେ ଲାଗିଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଯଦି ଏହି ମାତ୍ରାରେ କାମ ଚାଲେ ତେବେ ସବୁ ଗାଡ଼ିର ନମ୍ବର ପ୍ଲେଟ୍ କରିବାକୁ ପ୍ରାୟ 11 ବର୍ଷ ଲାଗିଯିବ। ବିକଳ୍ପ ବ୍ୟବସ୍ଥା ନ କରି ଡେଡ୍ଲାଇନ୍ ଧାର୍ଯ୍ୟ କରିଥିବାରୁ ପରିବହନ ବିଭାଗ ପାଖରୁ ଜବାବ ତଲବ କରିଛନ୍ତି ହାଇକୋର୍ଟ। ହଁ ନିଶ୍ଚିତ ଆଜ୍ଞା, ଏଇଟା ମାନେ ବହୁତ ମାନେ 2018ରୁ ଆସିଲାଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, ଏଇଟା ଏବେ କ୍ୟାରି ଆଉଟ୍ ହେଉଛି 2022ରେ, ଦ୍ୟାଟ୍ ଟୁ ବହୁତ ଶୀଘ୍ର କରିବାକୁ ଚେଷ୍ଟା କରୁଛନ୍ତି ୱିଦିନ୍ ଅ ପିରିୟଡ୍ ଅଫ୍ 3 ମନ୍ଥସ୍, 3 ମାସ ଭିତରେ। ତ ଯେଉଁଟାକି ଆଗେନ୍ ଏତେ କମ୍ ଟାଇମ୍ଲାଇନ୍ ଭିତରେ ସବୁକୁ କ୍ୟାରି ଆଉଟ୍ କରିବା ପ୍ରପର୍ଲି ବହୁତ ପ୍ରୋବ୍ଲେମାଟିକ୍ ହେଇଯିବ ବୋଲି ଆମେ ଆସୁ। ଯେଉଁ ଯୋଜନା ଗୁଡ଼ିକରେ ପଇସା ଲୋକଙ୍କଠୁ ନେବାର ଥାଏ ସେଥିରେ ରାଜ୍ୟ ସରକାର ସବୁ ହରବର ତରଫ ରୁହନ୍ତି, ଯେମିତି ନୂଆ ମୋଟର ଆକ୍ଟ ଆସିଥିଲା 2-3 ବର୍ଷ ଆଗରୁ, ସାଙ୍ଗେ ସାଙ୍ଗେ ରାଜ୍ୟ ସରକାର କରି ତାକୁ ଲାଗୁ କରିକି ରାସ୍ତାଘାଟରେ ହେଲମେଟ ଫେଲମେଟ ଡ୍ରାଇଭିଂ ଲାଇସେନ୍ସ ସବୁ ଚେକିଂ କରି ଲୋକଙ୍କଠୁ ଫାଇନ୍ ଆଦା କରି ପକାଇଲେ। ଏବେ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କଥା ଆସୁଛି ରାଜ୍ୟ ସରକାର ତତ୍ପର, କଥା ହେଉଛି ରାଜ୍ୟବାସୀଙ୍କୁ ଲୁଟିବା ପାଇଁ ରାଜ୍ୟ ସରକାର ତତ୍ପର କାହିଁକି। ଠିକ୍ ଅଛି, ଯଦି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ବହୁତ ପ୍ଲସ୍ ପଏଣ୍ଟ ରହିଛି, ବହୁତ ଲୋକଙ୍କ ପାଇଁ ସୁବିଧା ରହିଛି ବା ସୁରକ୍ଷା ଦୃଷ୍ଟିରୁ ସବୁ ଠିକ୍ ରହିଛି, ଠିକ୍ ଅଛି, ସେଥିପାଇଁ ଲୋକଙ୍କୁ ସମୟ ଦେବାର ଆବଶ୍ୟକତା ରହିଛି। ନମ୍ବର ପ୍ଲେଟର ଶେଷ ଅଙ୍କ 1234 ଥିଲେ ସେପ୍ଟେମ୍ବର 30 ଭିତରେ ସ୍ଲଟ୍ ବୁକିଂ କରିବା ବାଧ୍ୟତାମୂଳକ, ନହେଲେ ଅକ୍ଟୋବର 1ରୁ ଏସବୁ ନମ୍ବର ପ୍ଲେଟ୍ ଥିବା ଗାଡ଼ି ମାଲିକ ଚେକିଂ ବେଳେ ଧରାପଡ଼ିଲେ ତଣ୍ଟ ଗଣିବେ, ଫାଇନ୍ 5,000 କିମ୍ବା 10,000 ହୋଇପାରେ। ନମ୍ବର ପ୍ଲେଟର ଶେଷ ଅଙ୍କ 5 ଓ 6 ଥିଲେ ଅକ୍ଟୋବର 31 ତାରିଖ, 7 ଓ 8 ଥିଲେ ନଭେମ୍ବର 30 ତାରିଖ ଓ 9 ଏବଂ 0 ଥିଲେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଡେଡ୍ଲାଇନ୍ ଧାର୍ଯ୍ୟ ହୋଇଛି। ତେବେ ପ୍ରଶ୍ନ, ବିକଳ୍ପ ବ୍ୟବସ୍ଥା ନ କରି ଡେଡ୍ଲାଇନ୍ ଧାର୍ଯ୍ୟ କରିବା କେତେ ଯୁକ୍ତିଯୁକ୍ତ ତାକୁ ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।